ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ ଅଧ୍ୟାୟ, ଏହା ହେଉଛି ଏକ ପଦ୍ୟ, ଜାତୀୟ ଧ୍ୱଜ ଆମ ଉଡ଼ାଇ ଫରଫରା। ଏହି ବିଷୟରେ ଆମେ ବିଷୟବସ୍ତୁ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନୋତ୍ତର ଆଲୋଚନା କରିବା ଏବଂ ଅତିରିକ୍ତ ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିବା। ତା ସହ ଆଜି ଆମେ ଦେଖିନେବା ଏହାର ବିଷୟବସ୍ତୁ। ଏହାର ବିଷୟ ଜାଣିବା ପୂର୍ବରୁ ଆମେ କବିଙ୍କର ପରିଚୟ ଜାଣିନେବା। ଏହାକୁ କିଏ ଲେଖିଥିଲେ? ଏହାକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଆସ ଆମେ କବିଙ୍କ ପରିଚୟ ଜାଣିନେବା। ଦେଖ, କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି, ଆଉ ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁସୁଲୁ, ଘଣ୍ଟି ଘାଗୁଡ଼ି, କଳା ବୌଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରୋଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ତା ଆସ ଆମେ ଆଜି ବର୍ତ୍ତମାନ ଏହି ବିଷୟବସ୍ତୁ ଆଲୋଚନା କରିବା। ଦେଖ, ଜାତୀୟ ଧ୍ୱଜ ଅର୍ଥ କ'ଣ? ନାମ ଜାତୀୟ ପତାକା। ଉଡ଼ାଇ କେତେ ଫରଫର ହୋଇ ଉଡ଼େ, ଆମେ ଆସ ସେ ବିଷୟରେ ଆଲୋଚନା କରିବା। ସେଠି କ'ଣ ଦେଲା? ଦେଖ, ପ୍ରଥମ ପଦରେ ଦେଲା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜ ଆମ ଉଡ଼ାଇ ଫରଫର। ଦେଖ, ମୁଁ ବର୍ତ୍ତମାନ ତୁମକୁ ପ୍ରତି ଶବ୍ଦର ଅର୍ଥ ବୁଝାଇ ନେବି, ଆଉ ଏହାର ବିଷୟବସ୍ତୁ, ଏହାର ପୁରା ଅର୍ଥ ମଧ୍ୟ ତୁମକୁ କହିନେବି। ତ ଦେଖ, ଏଠି ଦେଲା ବିଦେଶୀ ଶାସନରେ ଅଧୀନ ଥିଲା ଆମ ଦେଶ। ଯେତେବେଳେ ବିଦେଶ ଅର୍ଥ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ଆମ ଦେଶ କ'ଣ ତାଙ୍କ ଅଧୀନରେ ଥିଲା? ତ ଆମେ ବହୁତ କଷ୍ଟ ସହିଥିଲୁ, କାହିଁକିନା ସେମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ଆମେ ସେତେବେଳେ ପରାଧୀନ ଥିଲୁ, ନିଜ ଇଚ୍ଛାରେ ଆମେ କୌଣସି ବି କାମ କରିପାରୁନଥିଲୁ। 1947 ଅଗଷ୍ଟ ମାସ 15 ତାରିଖରେ ସେମାନେ ଆମ ଦେଶ ଛାଡ଼ି ଚାଲିଯାଇଥିଲେ, ଆମେ ସ୍ୱାଧୀନ ହୋଇଥିଲୁ। ଏହା କିପରି ହୋଇଥିଲା? ଏହା ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତାଙ୍କ ଚେଷ୍ଟା ବଳରେ, ଏବଂ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ନିଜ ଦେଶ ପାଇଁ ଜୀବନ ଦେଇଦେଇଛନ୍ତି, ତାଙ୍କ ବଳିଦାନ ଦେଇଛନ୍ତି, ତାଙ୍କର ସେ ବଳିଦାନକୁ ଆମେ ଚିର ନମସ୍ୟ କରୁଛୁ। ଆଜି ମଧ୍ୟ ତାଙ୍କର ନାମ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତାଙ୍କ ପାଇଁ ହିଁ ଆମେ ଆଜି ସ୍ୱାଧୀନ ହୋଇ ରହିଛୁ। ସେମାନଙ୍କ ପାଇଁ ଆମେ କ'ଣ କରୁଛୁ? ସ୍ୱାଧୀନ ଭାବରେ ଆମ ଦେଶର ସବୁ ଜାଗାରେ ଆମେ ନିଜ ଇଚ୍ଛାରେ ଆମେ କାମ କରିପାରୁଛୁ, ନିଜ ଇଚ୍ଛାରେ ବୁଲିପାରୁଛୁ। ଆଜି ଆମେ ଆଉ କାହାର ପରାଧୀନ ବା ଅଧୀନ ହୋଇ ରହିନାହୁଁ, ଆମେ ବର୍ତ୍ତମାନ ସ୍ୱାଧୀନ ହୋଇଛୁ। ତ ଯେତେବେଳେ ବିଦେଶମାନେ ଅର୍ଥାତ୍ ଇଂରେଜମାନେ ସେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ଆମ ଦେଶ କ'ଣ ଥିଲା? ତାଙ୍କ ଅଧୀନରେ ଥିଲା। ଆମେ ତାଙ୍କ ଅଧୀନରେ ଥିଲୁ ଏବଂ ସେମାନେ ଆମକୁ ଶାସନ କରୁଥିଲେ। ତ ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, କ୍ଲେଶ ଅର୍ଥ କ'ଣ? କଷ୍ଟ। ଆମେ କେତେ ଯେ କଷ୍ଟ ଭୋଗିଥିଲୁ ଯେତେବେଳେ ସେମାନେ ଆମକୁ ଶାସନ କରୁଥିଲେ, ବହୁତ କଷ୍ଟ ଆମେ ସହିଥିଲୁ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର। ତ ଆମେ ଆଜି କ'ଣ? ଆମେ ଆଜି ସ୍ୱାଧୀନ ହୋଇଯାଇଛୁ, କିନ୍ତୁ ଆମେ ଆଜି ସ୍ୱାଧୀନ ହୋଇଯିବା ଫଳରେ ଆମେ ଆଜି କାହାକୁ ବି ଆମେ ଡରୁନାହୁଁ। ସେତେବେଳେ କ'ଣ? ଆମେ ତାଙ୍କୁ ଡରି ଡରି କାମ କରୁଥିଲୁ। ସେମାନେ ଯେଉଁ ନୀତିନିୟମ କରୁଥିଲେ ଆମେ ସେହି ନୀତିନିୟମକୁ ମାନିବାକୁ ବାଧ୍ୟ ଥିଲୁ। ଯଦି ଆମେ ନୀତିନିୟମ ନ ମାନୁଥିଲୁ, ତାଙ୍କର ଆଇନ କାନୁନକୁ ଯଦି ନ ମାନୁଥିଲୁ, ତାହେଲେ ସେମାନଙ୍କୁ ଦଣ୍ଡ ଦେଉଥିଲେ, ଏମିତିକି ସେ ଆମକୁ ମଧ୍ୟ ମାରି ଦେଉଥିଲେ। ତେଣୁ ଆମେ ବାଧ୍ୟ ହୋଇଥିଲୁ ତାଙ୍କ କଥା ମାନିବା ପାଇଁ। ଆଉ ଯେଉଁମାନେ ସ୍ୱାଧୀନତା ସହିତ ସେ ସଂଗ୍ରାମ କଲେ, ସ୍ୱାଧୀନତା ସହିତ ଲଢ଼େଇ କଲେ ଯେ ନା ଆମେ ତୁମ କଥାକୁ ମାନିବୁ ନାହିଁ, କାହିଁକି ଆମେ ତୁମ କଥାକୁ ମାନିବୁ? ଆମେ ଆମ ଦେଶରେ ଅଛୁ, ଆମ ଦେଶରେ ଆମେ ଯାହା କରିପାରିବୁ, ତୁମେ କିଏ କହିବା ପାଇଁ? ଯେଉଁମାନେ ଯେଉଁମାନଙ୍କ ଭିତରେ ଏଇ ଦେଶାତ୍ମବୋଧକ ଭାବନା ଥିଲା, ତାଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମ ବୋଲି କହିଥାଉ, ସ୍ୱାଧୀନତା ସଂଗ୍ରାମୀ କହିଥାଉ, ଆଉ ତାଙ୍କ ସଂଗ୍ରାମକୁ ଆମେ ସ୍ୱାଧୀନତା ସଂଗ୍ରାମ କହିଥାଉ, ଯାହାଫଳରେ କି ଆଜି ଆମ ଦେଶ ସ୍ୱାଧୀନ ହୋଇଛି। ତ ସେମାନେ କ'ଣ ଲୋକମାନଙ୍କୁ ଏକଜୁଟ୍ କଲେ, ଲୋକମାନଙ୍କ ମନରେ ଦେଶାତ୍ମବୋଧ ଭାବନା ଜାଗ୍ରତ କଲେ, ଯାହାଫଳରେ କି ଧୀରେ ଧୀରେ ଆମ ଭାରତ ସ୍ୱାଧୀନତା ଆଡ଼କୁ ଅଗ୍ରସର ହେଲା, ଏବଂ ଶେଷରେ 1947 ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଗଲା ହେଲା। ତ ଆଜି ଆମେ କାହାକୁ ବି ଡରିନୁ, କାହିଁକି ଡରିବୁ? ଆମ ଦେଶ ଆମେ ସ୍ୱାଧୀନ ଅଛୁ, ଆମ ଇଚ୍ଛା ଆମର ଆଇନ କାନୁନ ଅଛି, ଆମେ ସେହି ନୀତିନିୟମ ଅନୁସାରେ ଚାଲୁଛୁ, ଏବଂ ଆମେ ବର୍ତ୍ତମାନ କାହାର ବି ଅଧୀନ ହୋଇକି ରହିନାହୁଁ। ଆମେ ବର୍ତ୍ତମାନ ପୁରାପୁରି ଭାବରେ ସ୍ୱାଧୀନ। ତ ଜାତୀୟ ଧ୍ୱଜ ଆମ ଉଡ଼ାଇ ଫରଫର, ସେଥିପାଇଁ ଆମ ଦେଶରେ ଆମ ଜାତୀୟ ପତାକା ହିଁ ଫରଫର ହୋଇ ଉଡ଼ୁଛି। ସେତେବେଳେ କ'ଣ? ବିଦେଶୀମାନେ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ତାଙ୍କ ଜାତୀୟ ପତାକା ଉଡ଼ୁଥିଲା, ସେଥିପାଇଁ ଆମେ କହିପାରୁନଥିଲୁ ଯେ ଆମ ଦେଶ ସ୍ୱାଧୀନ ଅଛି ବୋଲି ହେଲା। ତ ବର୍ତ୍ତମାନ ଆମ ଦେଶରେ କ'ଣ? ଆମ ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି। ତା'ପରେ ଦେଖ ପରପଦରେ କ'ଣ ଥିଲା, ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସରେ ରହିବ ଆମ ନାମ, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜ ଆମ ଉଡ଼ାଇ ଫରଫର। ତ ଏଣିକି ଆମମାନଙ୍କ
ଆମେମାନେ ଆମର କର୍ତ୍ତବ୍ୟ ପଥରେ ଆଗେଇବୁ, ଯାହା ଭଲ ଆମେ ସେଇ କଥା କରିବୁ, ଏଣିକି ଭଲ ଯାହା କରିବୁ ସେଇ କାମ। ତ ଯେଉଁ ସବୁ କାର୍ଯ୍ୟ ଆମ ପାଇଁ ଭଲ, ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବୁ, ଆମେମାନେ ଯେଉଁ ସବୁ ଭଲ କାମ କରିବୁ ତା ଯାହାକି ଆମ ଇତିହାସ ଆମ ଜାତିର ଇତିହାସରେ ଆମ ନାଁ ରହିବ, ଜାତିର ଇତିହାସରେ ଆମର ନାଁ ରହିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଆମର କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହେବୁ। ଆମେମାନେ ସ୍ୱଦେଶ ସେବାରେ ନିଜ ଜୀବନକୁ ମାନେ ସ୍ୱଦେଶ ସେବାରେ ଜୀବନର ବ୍ରତ ବୋଲି କରିବୁ, ଯେ ଆମେ ଦେଶକୁ କ'ଣ ଆମ ଦେଶ ପାଇଁ ଆମ ଜୀବନକୁ ଆମେ ପାଣି ଛଡ଼େଇଦେବୁ, ହେଲା। ସ୍ୱଦେଶ ସେବାକୁ ଜୀବନର ବ୍ରତ ବୋଲି କରିବୁ। ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫର, ଆଉ ନିଜର ବଳି ଦେଇ ଜାତିର ଟେକ ରଖିବୁ, ହେଲା। ଏହାସବୁ ଆମେ ଏହିସବୁ ଭଲ କାମ କରିବୁ। ତା'ପରେ ଦେଖ ଏଇଠି ଦେଲା, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫର। ତ ଆଉ ଆମ ଦେଶରେ କେହି ହେଲେ ବି ଭୋକିଲା ହୋଇ ରହିବେ ନାହିଁ, କେହି ଆମ ଦେଶରେ ଭୋକିଲା ହୋଇ ରହିବେନି। ଆମ ଜାତିର ଟେକ ଆମେ ଜାତିର ଟେକ ଦେବୁ, ଟେକ ରଖିବୁ, ଆମ ନିଜ ଜୀବନକୁ ବଳି ଦେଇ, ଆମ ନିଜ ଜୀବନକୁ ପାଣି ଛଡ଼ି ଅର୍ଥ ଆମ ପ୍ରାଣ ଦେଇ ଆମେ କ'ଣ କରିବୁ, ଆମ ଜାତିର ଟେକ ରଖିବୁ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନରେ, ଜୀବନରେ ଆମେ ଦେଶର ସେବା କରିବୁ, ଦେଶର ସେବାକୁ ଆମେ ବ୍ରତ ବୋଲି ମାନିବୁ। ଏହିପରି ଭାବରେ ଆମ ଦେଶକୁ ଆମେ ସେବା କରି ଚାଲିବୁ। ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫର, ଏହିପରି ଭାବରେ ଆମ ଦେଶର ଜାତୀୟ ପତାକା ଫରଫର ହୋଇ ଉଡ଼ିବ। ତା'ପରେ ପଦ ଦେଖ କ'ଣ ଦେଲା, ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଆମ ଦେଶରେ କେହି ହେଲେ ବି ଆମେ ମାନେ ଛୁଆଁ ଅଛୁଆଁ ଭେଦଭାବ ରଖିବୁ ନାହିଁ। ଆଗରୁ କ'ଣ ଥିଲା, ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ ସେମାନେ ଛୁଆଁ ଛୁଆଁ ଭେଦଭାବ ରଖୁଥିଲେ, ଗୋରା କଳା ଭେଦଭାବ ରଖୁଥିଲେ, ଯେ ଆମେ ଗୋରା ତମେ କଳା, ଆମେ ତମ ଉପରେ ଶାସନ କରିବୁ, ଆମକୁ ପଠାଇଛନ୍ତି, ଆମେ ଯେହେତୁ ଗୋରା ତେଣୁ ଆମେ ତମ ଉପରେ ରହିବୁ। ତ ସେହିପରି ଭାବରେ କିନ୍ତୁ ବର୍ତ୍ତମାନ ଆମର ସେହିପରି ଭାବନା ରହିବ ନାହିଁ, ଛୁଆଁ ଅଛୁଆଁ ଆମେ ଭାବିବୁ ନାହିଁ, ସମସ୍ତେ ଆମର ଆପଣାର, କେହି ପର ନୁହନ୍ତି। ତ ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ତ ଯେଉଁ କାମ ସମସ୍ତଙ୍କର ହିତ, ସମସ୍ତଙ୍କର ମାନେ ହିତ କ'ଣ, ହିତ ମାନେ ଭଲ, ତ ସମସ୍ତଙ୍କର ଭଲ ପାଇଁ ଯେଉଁ କାମ ଥିବ ସେହି କାମ ଆମେ ସବୁ କରିବୁ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, କେହି ହେଲେ ବି ଜଣେ ପର ନୁହନ୍ତି, ସମସ୍ତେ ଆମର ଆପଣାର, ଆମେ ସମସ୍ତଙ୍କୁ ନେଇ ଚଳିବୁ। ଏ ପୃଥିବୀକୁ ଆମେ ବସୁଧୈବ କୁଟୁମ୍ବକମ୍ ବୋଲି ମାନିବୁ, ଅର୍ଥ ବସୁଧା ଆମର ମାନେ କୁଟୁମ୍ବକମ୍ ଅର୍ଥ କ'ଣ, ଆମ କୁଟୁମ୍ବ, ସମସ୍ତେ ଆମର ଭାଇ ଭଉଣୀ, ସମସ୍ତଙ୍କର ହିତ ପାଇଁ ଆମେ କାମ କରିବୁ। ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫର, ଏହିପରି ଭାବରେ ଆମ ଜାତୀୟ ପତାକା ଫରଫର ହୋଇ ଉଡ଼ିବ। ତା'ପରେ ପଦ କ'ଣ ଦେଲା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ବିଭିନ୍ନ ପ୍ରକାର କାରଖାନା ଆମ ଦେଶରେ ଖୋଲିଦେବୁ, ଯାହାଫଳରେ କି ଲୋକମାନେ ଆସି ଏଠି କାମ କରିବେ, ନିଜର ଜୀବିକା ନିର୍ବାହ କରିବେ, ଲୋକମାନେ ଅନ୍ୟ ଜାଗାକୁ ଯିବେ ନାହିଁ। ଆମେ ବଡ଼ ହୋଇ ଭଲ ପାଠ ପଢ଼ିଲେ, ତୁମମାନଙ୍କ କଥାଟି କୁହାଯାଇଛି, ତୁମେମାନେ ବଡ଼ ହେଲା ପରେ ଭଲ ପାଠ ପଢ଼ିବ, ଯାହାଫଳରେ କି ତୁମେ ବିଭିନ୍ନ ପ୍ରକାର କାରଖାନା ଖୋଲିପାରିବ, ଏବଂ ସେଥିରେ ଯେଉଁ ଲୋକମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଶିକ୍ଷିତ କିନ୍ତୁ ବେକାର ହୋଇ ରହିଛନ୍ତି, କିଛି କାହିଁକି କାମ ପାଉନାହାନ୍ତି, କିଛି ସେମାନେ ଶିକ୍ଷିତ ଅଛନ୍ତି କିନ୍ତୁ କିଛି ରୋଜଗାର କରିପାରୁନାହାନ୍ତି, ତୁମେ ଯଦି କାରଖାନା ଖୋଲିଦେବ ତ କାରଖାନାର ବିଭିନ୍ନ ପ୍ରକାର ଲୋକମାନଙ୍କୁ ତୁମେ ନିଯୁକ୍ତି ଦେଇପାରିବ, ତ ସେମାନେ ନିଜ ରୋଜଗାର କରିପାରିବେ, ଏବଂ ଯାହାଫଳରେ କି ସେମାନେ ଆଉ କୌଣସି ଜାଗାକୁ ଯିବେନି, ନିଜ ଆମ ଦେଶରେ ରହିକିନା ଆମ ଦେଶର ଉନ୍ନତି ବି ତୁମେ କରିପାରିବ, ଲୋକମାନଙ୍କର ରୋଜଗାର ବଢ଼ିବା ସହିତ ଆମ ଦେଶର ଅର୍ଥନୀତି ସବଳ ହେବ, ତା ସହିତ ଲୋକମାନେ ଆମ ଦେଶରେ ପ୍ରଗତି ମଧ୍ୟ ହେବ ଅର୍ଥ ଉନ୍ନତି ମଧ୍ୟ ହେବ। ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଆମେ ଏହିପରି ଭାବରେ କଳକାରଖାନା ଗଢ଼ିଦେବୁ ଯେଉଁଥିରେ କି ସେଥିରେ ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହୋଇପାରିବ, ଆମେ ଅନ୍ୟ କୌଣସି ଦେଶ ଉପରେ ନିର୍ଭର କରିବୁ ନାହିଁ। ଆମ ଦେଶରେ ସବୁ ପ୍ରକାର ଜିନିଷ ଯେଉଁମାନେ କଞ୍ଚାମାଲ ଯେଉଁଟା ଯେଉଁମାନଙ୍କର ଆମ ଦେଶରେ କୋଇଲା ଅଛି, ସରି ଲୁହାପଥର ଅଛି, ତ ଲୁହାପଥରରେ ଯଦି ଆମେ ଗୋଟେ କାରଖାନା ତିଆରି କରିବା ଯେଉଁଥିରେ କି ଲୁହାପଥରକୁ ତରଳାଇ ଆମେ ଲୁହାଜାତ ଦ୍ରବ୍ୟ ଉତ୍ପନ୍ନ କରିପାରିବା, ତା ଫଳରେ ଆମେ ଅନ୍ୟ କୌଣସି ଦେଶ ଉପରେ ନିର୍ଭର କରିବୁନି। ଆମେ ବର୍ତ୍ତମାନ କ'ଣ କରୁଛୁ ନା ଆମ ଦେଶର ଲୁହାପଥର
ଦେଶକୁ ଆମେ ଜାହାଜ ସାହାଯ୍ୟରେ ପଠାଉଛୁ ଅନ୍ୟ ଏକ ଦେଶକୁ। ସେଥିରୁ ଲୁହା ତିଆରି ହୋଇ ସେଠି ଲୁହାଜାତ ଦ୍ରବ୍ୟ ତିଆରି ହୋଇ ଆସି ଆମ ଦେଶରେ କ'ଣ ହେଉଛି ବିକ୍ରି କରୁଛି, ଅର୍ଥାତ୍ ଆମେ ରପ୍ତାନୀ କରୁଛୁ ଲୁହା ପଥରକୁ କିନ୍ତୁ ଆମଦାନୀ କରୁଛୁ ଲୁହାଜାତ ଦ୍ରବ୍ୟକୁ, ସେମାନେ ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି କାହିଁକିନା ଆମ ଦେଶରେ ସେହିପରି ଭାବରେ କଳକାରଖାନା ନାହିଁ, ତ ଆମେ ସେଗୁଡ଼ିକୁ ତିଆରି ଉତ୍ପନ୍ନ କରିପାରୁନୁ କାହିଁକିନା ସେହିପରି ଭାବରେ ଟେକ୍ନୋଲୋଜି ସେହିପରି ଜ୍ଞାନକୌଶଳ ଆମ ପାଖରେ ନାହିଁ। ଯଦି ତୁମେମାନେ ଭଲ ପାଠ ପଢ଼ିବ ସେହିପରି ଭାବରେ ଜ୍ଞାନକୌଶଳ ଇଞ୍ଜିନିୟର ହେବ, ତୁମେମାନେ ବିଭିନ୍ନ ପ୍ରକାର କିଏ କେଉଁ ଡିପାର୍ଟମେଣ୍ଟରେ ରହିବ କିଏ କେଉଁ ଯେଉଁଥିରେ କି ମାନେ କିଛି ଉନ୍ନତି କରିପାରିବ, ତୁମେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ପାଠ ପଢ଼ିବ ଯାହାଫଳରେ କି ଭଲ ଭଲ କାର୍ଯ୍ୟ କରିପାରିବ, ସଫ୍ଟୱେୟାର ଅପଡ଼େଟ୍ କରି ଧର ମନେକର ତୁମେ ଜାଣିକି ସଫ୍ଟୱେୟାର ଇଞ୍ଜିନିୟର ହେଲା କିମ୍ବା କି ଆଉ କ'ଣ ହେଲା, ତ ସେମାନେ କ'ଣ କରିପାରିବେ ଅଧିକ ଜ୍ଞାନ ଆହରଣ କଲେ ତୁମେ ବିଭିନ୍ନ ପ୍ରକାର ଜିନିଷ ଉତ୍ପନ୍ନ କରିପାରିବ ଯାହାଫଳରେ କି ଆମେ ଅନ୍ୟ କୌଣସି ଦେଶ ଉପରେ ନିର୍ଭର କରିବୁ ନାହିଁ, ତା ସହିତ ଲୋକମାନଙ୍କୁ ମଧ୍ୟ ତୁମେ ରୋଜଗାରକ୍ଷମ କରାଇ ପାରିବ ହେଲା, ତ ସେମାନେ ଆମ ଦେଶରେ ଅର୍ଥନୀତି ମଧ୍ୟ ସବଳ ହେବ ବୁଝିହେଲା। ତ ସେହିପରି ଭାବରେ ଯଦି ଆମେ ଲୁହା ପଥର ମନେକର ଏଠୁ ଲୁହା ପଥର ଆମେ ବିକ୍ରି କରୁଛୁ 5 ଟଙ୍କାରେ କିନ୍ତୁ ଆମେ ତାଙ୍କଠୁ ଲୁହାଜାତ ଦ୍ରବ୍ୟ କିଣୁଛୁ 15 ଟଙ୍କାରେ ତାହେଲେ କିଏ ଲାଭରେ ରହିଲା, ସେମାନେ ଲାଭରେ ରହିଲେ। ଯଦି ସେହି ଲୁହା ପଥରକୁ ଆମେ ଏଠି ବ୍ୟବହାର କରି ସେହିପରି ଉନ୍ନତ କୌଶଳମାନ ବ୍ୟବହାର କରି ଯଦି ଆମେ ଲୁହାଜାତ ଦ୍ରବ୍ୟକୁ ବିକ୍ରି ମାନେ ତିଆରି କରିପାରିଲୁ ତାହେଲେ ଆମ ଦେଶର ଜିନିଷ ଆମ ଦେଶରେ ରହିଲା, ଆମ ଦେଶର ପଇସା ଆମ ଦେଶରେ ରହିଲା, ଆମ ଦେଶର ଖଣିଜ ଜିନିଷ ଆମ ଦେଶରେ ରହିଲା, ସବୁକିଛି ତ ଆମ ଦେଶରେ ରହିଲା, ତେଣୁ ଆମ ଦେଶର ଉନ୍ନତି ହେବ ବୁଝିହେଲା। ତ ସେପରି ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ତ ଆମେ ଯଦି ଆମ ଦେଶରେ କଳକାରଖାନାର ଗଢ଼ିବା ତାହେଲେ ଅସଂଖ୍ୟ କାରିଗର ଗଢ଼ି ଉଠିବେ, ତ ଜାତୀୟ ଧ୍ୱଜ ଆମ ଉଡ଼ାଇ ଫରଫର, ତ ଆମେ କ'ଣ ଆମ ଦେଶରେ ଅସଂଖ୍ୟ କାରିଗର ଗଢ଼ି ଉଠିବେ ଯାହାଫଳରେ କି ସେମାନେ ନିଜେ ରୋଜଗାରକ୍ଷମ ହୋଇପାରିବେ, ତ ଜାତୀୟ ପତାକା ଆମର ଫରଫର ହୋଇ ଉଡ଼ିବ। ତାପରେ ପଦ କ'ଣ ଦେଲା, ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, ଆମେ ହେଉଛୁ ବୀର ଜାତି, ଆମେ କାହା ଆଗରେ ମଥା ନୋଇବୁ ନାହିଁ କାହିଁକିନା ଆମ ଦେଶରେ ଆମେ ଯଦି କଳକାରଖାନା ଖୋଲିଦେବୁ ଆମ ଦେଶରେ ଯଦି ଉନ୍ନତି ହେବ ତାହେଲେ ଆମେ କାହିଁକି ଅନ୍ୟ ଦେଶ ଆଗରେ ମଥା ନୋଇବୁ ନାହିଁ, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା ଆମେ କହିବୁ ସେ କଥାକୁ ଆମେ ପ୍ରାଣ ଦେଇ କରିବୁ, ଆମ ପ୍ରାଣ ମାନେ ପ୍ରାଣ ଲଗେଇକି ଆମେ ସେ କାମଟି କରିବୁ, ମରତେ ଖେଳାଇବୁ ସୁଷମା ସରଗର, ମାନେ ସ୍ୱର୍ଗରେ ଯେଉଁ ସୁଷମା ଅର୍ଥ କ'ଣ, ତ ସ୍ୱର୍ଗରେ ଯେଉଁ ସୁଷମା ଅର୍ଥ ସୌନ୍ଦର୍ଯ୍ୟ, ତ ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଆମେ ମରତେ ଅର୍ଥ ଏଇ ମର୍ତ୍ତ୍ୟମଣ୍ଡଳରେ ବା ପୃଥିବୀ ପୃଷ୍ଠରେ ଖେଳିବୁ। କିପରି ଖେଳିବୁ ଆମ ମର୍ତ୍ତ୍ୟରେ କିପରି ଆମେ ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଖେଳାଇ ପାରିବୁ ନା, ଆମେ ଯଦି ଲୋକଙ୍କ ମନରେ ହସ ଫୁଟାଇ ପାରିବୁ, ଲୋକମାନେ ରୋଜଗାରକ୍ଷମ ହେଲେ ସେମାନେ ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ, ମାନେ ଭଲ ଖାଇପାରିବେ ଭଲ ପିନ୍ଧିପାରିବେ ତାଙ୍କ ପିଲାମାନଙ୍କୁ ପଢ଼ାଇ ପାରିବେ, ଯେଉଁ ପିଲା କି ଆଗାମୀ ଆମ ଦେଶ ପାଇଁ ଆଗାମୀ ଭବିଷ୍ୟତ ହେବେ ହେଲା, ତ ସେମାନେ ପୁଣି ସେମାନେ ଅଧିକ ପଢ଼ିବେ, ସେମାନେ ଭଲ ଖାଇଲେ ତାଙ୍କର ବୁଦ୍ଧି ହେବ, ବୁଦ୍ଧି ହେଲା ଫଳରେ ଭଲ ପଢ଼ିବେ, ଭଲ ପଢ଼ିଲେ ତାଙ୍କର କ'ଣ ହେବ ତାଙ୍କର ମାନେ ଡେଭଲପ୍ ହେବ ହେଲା, ଯାହାଫଳରେ କି ଆମ ଦେଶରେ କ'ଣ ହେଇଯିବ ଆମ ମର୍ତ୍ତ୍ୟରେ କ'ଣ ହେଇଯିବ ସୁଷମା ତ ସୌନ୍ଦର୍ଯ୍ୟ ଖେଳି ଉଠିବ ବୁଝିହେଲା କି ନାହିଁ, କିପରି ଆମେ ମର୍ତ୍ତ୍ୟରେ ସୁଷମା ଖେଳାଇ ପାରିବୁ ଖେଳିପାରିଲ ନା ନାହିଁ ବୁଝିହେଲା, ତ ଆମେ ଯାହା କହିବୁ ସେଇ କଥାକୁ ପ୍ରାଣ ଦେଇ କରିବୁ, ଆମେ କାହା କରେ ମଥା ନଇବୁ ନାହିଁ, ଆଉ ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଆମେ ମର୍ତ୍ତ୍ୟମଣ୍ଡଳରେ ଖେଳିବୁ, ତ ଜାତୀୟ ଧ୍ୱଜ ଆମ ଉଡ଼ାଇ ଫରଫର, ଆମ ଜାତୀୟ ପତାକା ଏହିପରି ଭାବରେ ଫରଫର ହୋଇ ଉଡ଼ିବ। ଜ୍ଞାନ ବିଜ୍ଞାନ ଆମେ ନୋହିବୁ କାହା ପଛରେ, ଆମେ କାହାର ପଛରେ ବି ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କେବେ ହେଲେ ବି କାହା ପଛରେ ରହିବୁ ନାହିଁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଅଛ, ଯିଏ ଯେଉଁଠି ଏଇ ବିଷୟଟି ପଢ଼ୁଛ ଅର୍ଥ ଆମ ଓଡ଼ିଶାର ପିଲାମାନେ ଯିଏ ଯେଉଁ ଜିଲ୍ଲାରେ ରହିକି 5ମ ଶ୍ରେଣୀର ଏଇ ଜାତୀୟ ଧ୍ୱଜ ଆମ ଉଡ଼ାଇ ଫରଫର ଏଇ ବିଷୟଟିକୁ ପଢ଼ୁଛ ସେମାନେ ସବୁ ପ୍ରତିଜ୍ଞା କର, ଅର୍ଥ ଯିଏ ଯେଉଁଠି ଅଛ ସେମାନେ ପ୍ରତିଜ୍ଞା କର ଯେ କୋଟି ଆମେ ସନ୍ତାନ ଭାରତର, ଆମେ ଭାରତ ମାତାର ସନ୍ତାନ, ଆମେ ଆଜି ପ୍ରତିଜ୍ଞା କରୁଛୁ କ'ଣ ପ୍ରତିଜ୍ଞା କରୁଛୁ ଯେ ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କେବେ ହେଲେ କାହା ପଛରେ ରହିବା ନାହିଁ ବୋଲି, ଭାରତର କୋଟି କୋଟି ସନ୍ତାନ ଯିଏ ଯେଉଁଠି ଅଛ ସେଇଠି ପ୍ରତିଜ୍ଞା କର ବୁଝିହେଲା, ତ ଯିଏ ଯେଉଁଠି ଅଛ ଭାରତର ସନ୍ତାନ ଭାରତର ପିଲାମାନେ ଯିଏ ଯେଉଁଠି ବି ଅଛ ତୁମେ ସେଇଠି ପ୍ରତିଜ୍ଞା କର ଯେ ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ କାହାର ବି ଆମେ ପଛରେ ରହିବୁ ନାହିଁ, ଜାତୀୟ ଧ୍ୱଜ ଆମ ଉଡ଼ାଇ ଫରଫର, ଏହିପରି ଭାବରେ ଆମ ଜାତୀୟ ଧ୍ୱଜ ଫରଫର ହୋଇ ଉଡ଼େ। ଦେଖ ଏଠି କିଛି ଆମର କଠିନ ଶବ୍ଦାର୍ଥ ଦେଇଛି ତାକୁ ଆମେ ଜାଣିନେବା, ଯେପରି ଦେଖ ଉତ୍ପନ୍ନ ହେଲା ଉତ୍ପନ୍ନ ଅର୍ଥାତ୍ ଜାତ ସୃଷ୍ଟି, କ୍ଲେଶ କ'ଣ କଷ୍ଟ ବା ଦୁଃଖ ଯନ୍ତ୍ରଣା ଅଗ୍ରସର ଆଗକୁ ଯିବା, ସୁଷମାର୍ଥ ସୌନ୍ଦର୍ଯ୍ୟ, ଧ୍ୱଜ ଅର୍ଥ କ'ଣ ପତାକା, ମରତ ଅର୍ଥ ମର୍ତ୍ତ୍ୟରେ, ଦ୍ରବ୍ୟ ହିତ ହେଲା ଭଲ କାମ, କାରିଗର ହେଲା କାରିଗରୀ, ବ୍ରତ ପ୍ରତିଜ୍ଞା କରି ଆମେ ବ୍ରତ ଯେଉଁ ପାଳନ କରିଥାନ୍ତି, ଟେକ ହେଲା ଟେକ ରଖିବା, ବିବିଧ ହେଲା ବିଭିନ୍ନ ପ୍ରକାରର ହେଲା।
ଶବ୍ଦ ଏହା ଥିଲା ହେଲା ତ ଧ୍ୱଜା ଅର୍ଥ କ'ଣ ହେଇଗଲା ଧ୍ୱଜା ଅର୍ଥ ହେଲା ପତାକା ମରତୀ ଅର୍ଥ କ'ଣ ମୃତ୍ୟୁରେ ବା ପୃଥିବୀରେ ଦ୍ରବ୍ୟ ହେଲା ଜିନିଷ ହିତ ଅର୍ଥ କ'ଣ ଉପକାର ବା ମଙ୍ଗଳ କାରିଗର ଅର୍ଥ କ'ଣ ଶିଳ୍ପୀ ଯାଉ କହନ୍ତି ବ୍ରତ ଅର୍ଥ ପ୍ରତିଜ୍ଞା ବା ପଣ ଟେକ ଅର୍ଥ କ'ଣ ସମ୍ମାନ ବିବିଧ ଅର୍ଥ ନାନା ପ୍ରକାର ତ ଏହା ଥିଲା ତୁମର ଜାତୀୟ ଧ୍ୱଜା ଆମ ଉଡ଼ାଇ ଫରଫର ଏହି ବିଷୟର ବିଷୟବସ୍ତୁ ହେଲା ଏହି ବିଷୟର ବିଷୟବସ୍ତୁ ଆମେ ଆଲୋଚନା କଲେ ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନରେ ଥିବା ମାନେ ଯେଉଁ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।